ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରାୟ ପିଲାମାନେ ତ ୟୁଟ୍ୟୁବରୁ ମ୍ୟାଥ୍ ଆଉ ସାଇନ୍ସର କୋଶ୍ଚିନ୍ ପାଇଯାଉଛନ୍ତି ପ୍ରିପେୟାର ହେବା ପାଇଁ, କିନ୍ତୁ ବର୍ତ୍ତମାନ ବହୁ ପିଲାଙ୍କ ପାଖରେ ବହି ପହଞ୍ଚି ପାରିନାହିଁ। ତେଣୁକରି ସେମାନଙ୍କ ପଢ଼ିବା ପାଇଁ ଆଜି ମୁଁ ଇତିହାସର ଗୋଟେ ଭିଡ଼ିଓ ନେଇକି ଆସିଛି। କେବଳ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବି, ପିଲେ ଡିସ୍କସନ୍ କରିବା ଦ୍ୱାରା ବା ଶୁଣିବା ଦ୍ୱାରା ବହୁତ ସର୍ଟ କୋଶ୍ଚିନ୍ ତାର ମନେ ଯିବ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟମାନଙ୍କୁ ଏ ବିଷୟରେ ଜଣା। ପିଲେ ସମୟ ନଷ୍ଟ ନ କରି ଆସ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲେ ଆଜି ମୁଁ ଆଲୋଚନା କରିବି ଇତିହାସର ପ୍ରଥମ ଅଧ୍ୟାୟର ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧୀଜୀଙ୍କ ଆବିର୍ଭାବ ସମ୍ବନ୍ଧୀୟ କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ଆସ ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ପିଲେ ଆଜିର ପ୍ରଥମ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ହେଉଛି ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ ଡ୍ୟାସ୍ଟାରେ କଳହ ସୂତ୍ରପାତ ହୋଇଗଲା। ପିଲେ ଦେଖ ଉତ୍ତର ତୁମ ସାମ୍ନାରେ ଲେଖା ହେଇଛି। ଏକ ନମ୍ବର ପ୍ରଶ୍ନର ଉତ୍ତର କ'ଣ? ଅହମ୍ମଦାବାଦ। ପିଲେ ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କେଉଁଠି ଆନ୍ଦୋଳନ ହୋଇଥିଲା? ଅହମ୍ମଦାବାଦ। ପିଲେ ତୁମେ ଚାହିଁଲେ ଆକୁ ନୋଟ୍ସ କରିକି ଲେଖି ଘୋଷି ପାରିବ। ଦୁଇ ନମ୍ବର ପ୍ରଶ୍ନ ହେଉଛି ରାଓଲତା ଆଇନ ବିରୁଦ୍ଧରେ ହିନ୍ଦୁ ଓ ମୁସଲମାନମାନଙ୍କ ଏକ ଶୋଭାଯାତ୍ରା ଡ୍ୟାସ୍ଟାର ଅନୁଷ୍ଠିତ ହୋଇଥିଲା। ପିଲେ ରାଓଲତା ଆଇନ ବିରୁଦ୍ଧରେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଗୋଟେ ଶୋଭାଯାତ୍ରା କେଉଁଠି ଅନୁଷ୍ଠିତ ହୋଇଥିଲା? 2 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଦିଲ୍ଲୀ। ପିଲେ କେଉଁଠି? ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା। ପିଲେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଦକ୍ଷିଣ ଆଫ୍ରିକାରୁ ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ? ପିଲେ ଦକ୍ଷିଣ ଆଫ୍ରିକାରୁ ଗାନ୍ଧିଜୀ 1915 ଭାରତକୁ ଫେରିଥିଲେ। ପିଲେ ବୁଝିବା ହେଲେ 1 ନମ୍ବର 2 ନମ୍ବର 3 ନମ୍ବର। ପିଲେ ଆଦୌ ବ୍ୟସ୍ତ ହୁଅନି, ମୁଁ ତୁମେ ଯଦି ନୋଟ୍ସ ନ ଶୁଣିକି ବନେଇ ପାରୁଛ ତଥାପି ମୁଁ ତୁମକୁ PDF ଫାଇଲ୍ ଭିଡ଼ିଓରେ ହିଁ ଦେଇଦେବି। ତୁମେ ଚାହିଁଲେ ଭିଡ଼ିଓଟିକୁ ପଜ୍ କରିକି ସବୁ କୋଶ୍ଚିନ୍ ଲେଖି ତା ଆନ୍ସର୍ ଲେଖି ନିଜ ଅଭ୍ୟାସ କରିପାରିବ। ପିଲେ ଆସ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ସରକାର ପ୍ରବର୍ତ୍ତାଇବାରୁ ଭାରତରେ ଡ୍ୟାସ୍ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପିଲେ ନୀଳ ଚାଷ ପାଇଁ ଯେତେବେଳେ ଇଂରେଜ ସରକାର ବାଧ୍ୟ କଲେ ସେତେବେଳେ କେଉଁ ଆନ୍ଦୋଳନ ଆରମ୍ଭ ହେଲା? ନୀଳ ଉତ୍ପାଦନ ପାଇଁ ଚମ୍ପାରନ୍ ଆନ୍ଦୋଳନ। କେଉଁ ଆନ୍ଦୋଳନ? ଚମ୍ପାରନ୍ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାବାଗ ହତ୍ୟାକାଣ୍ଡ ଡ୍ୟାସ୍ ରାଜ୍ୟରେ ସଂଘଟିତ ହୋଇଥିଲା? ପିଲେ ଜାଲିଆନାବାଗ ହତ୍ୟାକାଣ୍ଡ ପଞ୍ଜାବ ରାଜ୍ୟରେ ସଂଘଟିତ ହୋଇଥିଲା। 5 ନମ୍ବର ପ୍ରଶ୍ନ, ଜାଲିଆନାବାଗ ହତ୍ୟାକାଣ୍ଡ କେଉଁ ରାଜ୍ୟରେ ହୋଇଥିଲା? ପଞ୍ଜାବ ରାଜ୍ୟରେ। ପିଲେ ପରବର୍ତ୍ତୀ ପ୍ରଶ୍ନ, ଚାଷୀମାନଙ୍କର ସମସ୍ୟା ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ ଡ୍ୟାସ୍ଠାରେ ପହଞ୍ଚିଥିଲେ। ପିଲେ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ ମୋତିହାରୀଠାରେ ପହଞ୍ଚିଥିଲେ। କେଉଁଠି ପହଞ୍ଚିଥିଲେ? ମୋତିହାରୀଠାରେ ପହଞ୍ଚିଥିଲେ। 6 ନମ୍ବର ପ୍ରଶ୍ନର ଉତ୍ତର। ପିଲେ 7 ନମ୍ବର ପ୍ରଶ୍ନ ହେଉଛି ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ଡ୍ୟାସ୍ ପ୍ରକାଶ କରିଥିଲେ? ପିଲେ ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ମହାତ୍ମା ଗାନ୍ଧିଜୀ ପ୍ରକାଶ କରିଥିଲେ। କିଏ ପ୍ରକାଶ କରିଥିଲେ? ମହାତ୍ମା ଗାନ୍ଧୀ ପ୍ରକାଶ କରିଥିଲେ। 8 ନମ୍ବର ପ୍ରଶ୍ନ, ଖେଡ଼ା ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଡ୍ୟାସ୍ ଗାନ୍ଧିଜୀଙ୍କୁ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ପିଲେ ଗାନ୍ଧିଜୀଙ୍କ ଅନୁଗାମୀ କିଏ ହୋଇଥିଲେ ଖେଡ଼ା ଆନ୍ଦୋଳନରେ ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପୁଣି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଲୌହ ମାନବ ବୋଲି ମଧ୍ୟ କୁହାଯାଏ। ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ପିଲେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖେଲ। ଏଇଟା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖେଲ। ପିଲେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଡ୍ୟାସ୍ ମାନେ ପରବର୍ତ୍ତୀ ପ୍ରଶ୍ନ ହେଉଛି ପୋରବନ୍ଦର। ଏ ପିଲାଟି ଏଇ ଆନ୍ସର୍ ଦେଖି ତୁମେ ଜାଣିପାରିବ କି କୋଶ୍ଚିନ୍ କ'ଣ ହେଇଛି। ପୋରବନ୍ଦର ମାନେ ଗୁଜୁରାଟର ପୋରବନ୍ଦରଠାରେ କ'ଣ ହେଇଥିଲା? ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ପିଲେ ବୁଝିପାରିଲ, ମହାତ୍ମା ଗାନ୍ଧୀ ଡ୍ୟାସ୍ଠାରେ ଜନ୍ମଗ୍ରହଣ କରିଥିଲେ ପୋରବନ୍ଦର। ସେଇଟା କେଉଁଠି? ଗୁଜୁରାଟର ପୋରବନ୍ଦରଠାରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ପିଲେ 11 ନମ୍ବର ପ୍ରଶ୍ନ ଦେଖ, ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଜଣେ ଭାରତୀୟ ମୁସଲମାନଙ୍କ ବ୍ୟବସାୟୀଙ୍କ ଓକିଲ ରୂପେ ଗାନ୍ଧିଜୀ କ'ଣ ଯାଇଥିଲେ ନା ଦକ୍ଷିଣ ଆଫ୍ରିକା ଯାଇଥିଲେ ଲଢ଼ିବା ପାଇଁ? ସେ ବ୍ୟବସାୟୀଙ୍କ ନାମ ଡ୍ୟାସ୍ ଥିଲା। ପିଲେ ସେ ବ୍ୟବସାୟୀଙ୍କ ନାମ ଥିଲା ଦାଦା ଅବଦୁଲା। ସେ ବ୍ୟବସାୟୀଙ୍କ ନାମ କ'ଣ ଥିଲା? ଦାଦା ଅବଦୁଲା। ପିଲେ 11 କୋଶ୍ଚିନ୍ ସରିଲା, ତାପରେ ପୁଣି ଆଉ 11 କୋଶ୍ଚିନ୍ ଅଛି ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ଯେଉଁଟା କହୁଛି ଡ୍ୟାସ୍ ମସିହାରେ ଗାନ୍ଧିଜୀ ପ୍ରଥମଥର ପାଇଁ ସତ୍ୟାଗ୍ରହ ନାମକ ଅସ୍ତ୍ର ଦକ୍ଷିଣ ଆଫ୍ରିକାରେ ପ୍ରଚଳନ କଲେ? ପିଲେ କେଉଁ ମସିହାରେ? ନା 1906 ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ପ୍ରଥମଥର ସତ୍ୟାଗ୍ରହ ପାଇଁ ନାମକ ଅସ୍ତ୍ର ପ୍ରଚଳନ କରିଥିଲେ। 13 ନମ୍ବର ପ୍ରଶ୍ନ, ଗାନ୍ଧିଜୀକୁ ଦକ୍ଷିଣ ଆଫ୍ରିକାର ଡ୍ୟାସ୍ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ପିଲେ ଗାନ୍ଧିଜୀକୁ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ଡ୍ୟାସ୍ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିନଥିଲେ? ପିଲେ କିଏ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିନଥିଲେ? ଜେ ବି କୃପାଳିନୀ। କିଏ? ଜେ ବି କୃପାଳିନୀ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିନଥିଲେ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ସରକାରୀ ହିସାବ ଅନୁଯାୟୀ ଜାଲିଆନାବାଗ ହତ୍ୟାକାଣ୍ଡରେ ଡ୍ୟାସ୍ ଜଣଙ୍କର ମୃତ୍ୟୁ ହୋଇଥିଲା? ପିଲେ ସରକାରୀ ହିସାବ ଅନୁଯାୟୀ 387 ଲୋକଙ୍କର ମୃତ୍ୟୁ ହୋଇଥିଲା ଜାଲିଆନାବାଗ ହତ୍ୟାକାଣ୍ଡରେ। ପରବର୍ତ୍ତୀ ପ୍ରଶ୍ନ, ନବଜୀବନ ପତ୍ରିକାର ସମ୍ପାଦକ ଡ୍ୟାସ୍ ଥିଲେ? ପିଲେ ନବଜୀବନ
ପତ୍ରିକାର ସମ୍ପାଦକ ମହାତ୍ମା ଗାନ୍ଧୀ ଥିଲେ। କିଏ ଥିଲେ? ମହାତ୍ମା ଗାନ୍ଧୀ ଥିଲେ ନବଜୀବନ ପତ୍ରିକାର ସମ୍ପାଦକ। ପିଲେ ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, ଡ୍ୟାସ୍ ଆନ୍ଦୋଳନ ପ୍ରଥମେ ସଂଗଠିତ ହୋଇଥିଲା। ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ଡ୍ୟାସ୍ ଆନ୍ଦୋଳନ ପ୍ରଥମେ ସଂଗଠିତ ହୋଇଥିଲା, ପ୍ରଥମେ କେଉଁ ଆନ୍ଦୋଳନ ହୋଇଥିଲା? ଚମ୍ପାରଣ ଆନ୍ଦୋଳନ। କେଉଁ ଆନ୍ଦୋଳନ? ଚମ୍ପାରଣ ଆନ୍ଦୋଳନ ହେଉଛି ପ୍ରଥମେ ସଂଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବରର, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଡ୍ୟାସ୍ ଗାନ୍ଧୀଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହାଦେବ ଦେଶାଇ, ଜେବି କୃପାଳିନ, ସୁରେନ୍ଦ୍ରନାଥ ବାନାର୍ଜୀ। ପିଲେ କିଏ ବିରୋଧ କରିଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ ବିରୋଧ କରିଥିଲେ ମହାତ୍ମା ଗାନ୍ଧୀଙ୍କର ସତ୍ୟାଗ୍ରହ ଆନ୍ଦୋଳନକୁ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବରର, ଖେଡ଼ା ଆନ୍ଦୋଳନ ଡ୍ୟାସ୍ ରାଜ୍ୟରେ ସଂଗଠିତ ହୋଇଥିଲା। ପିଲେ ଖେଡ଼ା ଆନ୍ଦୋଳନଟା ଗୁଜୁରାଟ ରାଜ୍ୟରେ ସଂଗଠିତ ହୋଇଥିଲା। ଖେଡ଼ା ଆନ୍ଦୋଳନ କେଉଁ ରାଜ୍ୟରେ ସଂଗଠିତ ହୋଇଥିଲା? ଗୁଜୁରାଟ ରାଜ୍ୟରେ। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, ଇଂରେଜ ସରକାର ଡ୍ୟାନ୍ସକୁ କାଇଜର ହି ହିନ୍ଦୁ ଉପାଧି ଦେଇଥିଲେ। ପିଲେ କାଇଜର ହି ହିନ୍ଦୁ ଉପାଧି ଦେଇଥିଲେ, କାହାକୁ ଦେଇଥିଲେ? ନା ମହାତ୍ମା ଗାନ୍ଧୀକି। ପିଲେ କାଇଜର ହିନ୍ଦୁ ଉପାଧିର ଅର୍ଥ ପିଲେ କ'ଣ? ମାନେ କାଇଜର ହିନ୍ଦୁ ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ପିଲେ ହିନ୍ଦୁସ୍ତାନର ସମ୍ରାଟ। ପିଲେ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ। ତାହେଲେ ଏମିତି ପ୍ରତି ୱିକ୍ରେ ମୁଁ 4 ଦିନ ଟାର୍ଗେଟ୍ ରଖିଛି, 4 ଦିନ ଇତିହାସର 20 କ୍ୱେଶ୍ଚିନ୍ ଏବଂ 4 ଦିନ ଭୂଗୋଳର 20 ସର୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ନେଇ ଆସିବି। କହିଲାଣୁ କରି କମେଣ୍ଟ ମାଧ୍ୟମରେ ଜଣାଇଲେ ତୁମେ ଯଦି ଉପକୃତ ହେଉଥିବ ତାହେଲେ ମୁଁ ଏଇଭଳି ସର୍ଟ ନୋଟ୍ସର ପ୍ରାୟ ଇତିହାସ ଭୂଗୋଳ ଏବଂ ବିଜ୍ଞାନ ବିଜ୍ଞାନ ଦୁଇଟାଙ୍କର ବିଷୟର ସର୍ଟ କ୍ୱେଶ୍ଚିନ୍ ନେଇକି ଆସିବି। ତେଣୁକରି ତୁମମାନଙ୍କ କମେଣ୍ଟମାନଙ୍କ ଉପରେ ନିର୍ଭର କରେ। ଯଦି କମେଣ୍ଟ ଭଲ ଆସିବ ଏବଂ ସବସ୍କ୍ରାଇବର୍ ବଢ଼ି ବଢ଼ି ଚାଲିବ